ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ମିତ୍ରପୁର ବଜାରରେ ଗୁଳିକାଣ୍ଡ ଘଟି ରେମୁଣା ଅଞ୍ଚଳର ଦୀପୁ ଉରଫ ସୁକାନ୍ତ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମିତ୍ରପୁର ବଜାରରେ ଥିବା ଏକ ଗ୍ୟାରେଜରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତଦେହ ପାଖରେ ଗୋଟିଏ ବନ୍ଧୁକ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତେଣୁ ନୀଳଗିରି ପୁଲିସ ସନ୍ଦେହରେ ଗ୍ୟାରେଜ ମାଲିକଙ୍କୁ ଅଟକ ରଖି ଏହି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଟଙ୍କା ନେଣଦେଣକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ତେଣୁ ପୁଲିସ ବନ୍ଧୁକଟିକୁ ଜବତ କରି ଘଟଣାର ଅଧିକ ଅନୁସନ୍ଧାନ ଚଳାଇଛନ୍ତି। ପୋଲିସ ଗାଡ଼ି ପହଞ୍ଚି ଯାଇଛି ହେଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।